ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣଙ୍କ ପାଇଁ ନିଆଯାଇଛି ଗୋଟେ ନୂଆ ଭ୍ୟାକେନ୍ସି ଯାହାକି ରେଲୱେ ତରଫରୁ ଆସିଯାଇଛି। ଇଷ୍ଟ ୱେଷ୍ଟ ରେଲୱେ ତରଫରୁ ବା ପୂର୍ବତଟ ରେଲୱେ ତରଫରୁ ନିଯୁକ୍ତି 2026ରେ ଆପଣଙ୍କର ରହିବ। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ରହିବ 1569ଟି। ଆପଣ ଯଦି କ୍ୱାଲିଫାଇ କରନ୍ତି ଇଷ୍ଟ କୋଷ୍ଟ ରେଲୱେ ବା ଭୁବନେଶ୍ୱରରେ ଆପଣଙ୍କର ନିଯୁକ୍ତି ରହିପାରିବ। ଓଡ଼ିଶା ଭୁବନେଶ୍ୱରରେ ଆପଣଙ୍କର ନିଯୁକ୍ତି ରହିବ, ଯାହାକି ଆପଣଙ୍କର ଏଜ୍ ରହିବ 15ରୁ 24 ବର୍ଷ ମଧ୍ୟରେ ଆପଣଙ୍କୁ ହେଇଥିବା ଦରକାର। ବିଜ୍ଞପ୍ତି ଜାରି ହେଇସାରିଛି। ଏବେ ହିଁ ଆବେଦନ କରିବା ପାଇଁ ଆପଣ ଅନଲାଇନରେ ବା ଅଫିସିଆଲ ୱେବସାଇଟରେ ଆପଣ ଆବେଦନ କରିପାରିବେ। ଯଦି ନୂଆ କରି ଏଇ ଚ୍ୟାନେଲକୁ ଆସିଥିବେ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆପଣମାନେ ଜାଣିଛନ୍ତି ଏଇଟା ହେଉଛି ସମ୍ପୂର୍ଣ୍ଣ ଜେନୁଇନ୍, ଯାହାକି ଅଫିସିଆଲ ୱେବସାଇଟରେ ଯାହା ଦେଇଥାଏ ମୁଁ ସେୟା ହିଁ ଆପଣଙ୍କ ପାଖକୁ ଆଣିଥାଏ। ଯଦି ଆପଣଙ୍କୁ ଭଲ ଲାଗୁଥିବ ଭିଡ଼ିଓଟା ତାହେଲେ ଲାଇକ୍ ହିଁ କରିବେ, ତାହେଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଥିରେ ଆପଣଙ୍କର କୌଣସି ପଇସା ମଧ୍ୟ କଟିବ ନାହିଁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ କରି ଏମିତି କରି ଭିଡ଼ିଓ ସବୁ ଆଣିପାରିବି। ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଦେଖନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ବା ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଆସିଯାଇଛି ଯେଉଁ ଭ୍ୟାକେନ୍ସି ତାହା ଉପରେ ଆମେ ଆଲୋଚନା କରିବା, ଯାହାକି ଚନ୍ଦ୍ରଶେଖରପୁର ଭୁବନେଶ୍ୱରରେ ଆପଣଙ୍କର ରହିବ। ଏନଗେଜମେଣ୍ଟ ଅଫ୍ ଆର୍ଟ ଆପ୍ରେଣ୍ଟିକ୍ସର ଆପଣଙ୍କର ପଦବୀ ରହିବ। ଆପଣଙ୍କର ଓପନିଂ ଡେଟ୍ ରହିଯିବ 26/8/2026ରୁ 15/9/26 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡିଟେଲ୍ସ ସବୁ ଚାଲନ୍ତୁ ଜାଣିବା। ଏଇଟା ଅଫିସିଆଲ ୱେବସାଇଟର PDF ଯାହା ଡିଟେଲ୍ସ ଦେଇଛି ମୁଁ ସେଇ ଅନୁସାରେ ଆପଣଙ୍କୁ ଜଣାଉଛି। ଏଥିରେ କୌଣସି ମୋ ନିଜ ତରଫରୁ ମୁଁ ଆପଣଙ୍କୁ ଆଡଭାଇସ୍ ଦେବି ନାହିଁ। ଯାହା ହିଁ ଆପଣଙ୍କର ଆସିଛି ସେଇ ଗୋଟାକ ହିଁ ମୁଁ ଡିଟେଲ୍ସ ଆପଣଙ୍କୁ ଜଣେଇଦେବି। ଆପଣଙ୍କର ଏଇଟା ଆପ୍ଲାଏ କରିବାକୁ ହେଲେ ଆପଣ କେମିତି କ'ଣ ଆପ୍ଲାଏ କରିବେ, କେମିତି କ'ଣ କ୍ୱାଲିଫିକେସନ୍, ଏଜ୍ କ'ଣ ରହିବ, ଆପ୍ଲିକେସନ୍ ଫିସ୍ କ'ଣ ରହିବ, କେବେଠାରୁ କେବେ ଆପ୍ଲାଏ କଲେ ଆପଣ ଠିକ୍ ଭାବରେ ଆପଣ ଆପ୍ଲାଏ କରିପାରିବେ, ଡିଟେଲ୍ସ ମୁଁ ଆପଣଙ୍କୁ ସବୁ ଏଇ ଭିଡ଼ିଓରେ ଜଣେଇ ଦେଉଛି। ଯେମିତିକି ଇମ୍ପୋର୍ଟାଣ୍ଟ ନୋଟିସ୍ ସବୁ ଆସିଯାଇଛି। ଦେଖନ୍ତୁ ଆପଣଙ୍କର ଇମେଲ୍ ଆଇ ଡ଼ି ଥିବ, ଆଉ ଆପ୍ଲାଏ ପୂର୍ବରୁ ଆପଣ ରେଡ଼ି କରି ରଖିଥିବେ ଇମେଲ୍ ଆଇ ଡ଼ି ଯେଉଁଟାରେ ଆପଣଙ୍କର ଭ୍ୟାଲିଡ୍ ଥିବ ସେଇଟା ଇମେଲ୍ ଆଇ ଡ଼ି, ଆଉ ଆପଣ ମୋବାଇଲ ନମ୍ବର ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଏଇଟା ହେଉଛି ୱେବସାଇଟ୍ର ଲିଙ୍କ www.rrcbbs.org.in। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଲିଙ୍କ ରହିବ ଆପଣଙ୍କର। ତାପରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କୁ 15ରୁ 24 ବର୍ଷ ଭିତରେ ବୟସ ହେଇଥିବା ଦରକାର। କ୍ଲୋଜିଂ ଡେଟ୍ ରହିବ ଆପଣଙ୍କର 15/9/2026। କାଲିଠାରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତାପରେ SC/ST କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ 5 ବର୍ଷ। OBC କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିବ 3 ବର୍ଷ। ଆଉ PWBD ପିଲାମାନଙ୍କ ପାଇଁ 10 ବର୍ଷ ରହିବ। ତାପରେ ଏକ୍ସ ସର୍ଭିସ ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ତାପରେ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଦରକାର ରହୁଛି, ଏଥିରେ ଆପଣଙ୍କର କେବଳ 10ମ ପାସ୍ ଆପଣ କରିଥିବେ ଅଣ୍ଡର 10th + 2 ଏକ୍ଜାମିନେସନ୍ ସିଷ୍ଟମ୍ ମିନିମମ୍ ଅଫ୍ 50 ଡିଗ୍ରୀରେ ଆପଣ 10th + 2 ବା +2ଟା ଆପଣ କ୍ୱାଲିଫାଇ କରିଥିବା ଦରକାର। ତାପରେ ଟେକ୍ନିକାଲ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଥିବ ନା ଟେକ୍ନିକାଲ କ୍ୱାଲିଫିକେସନ୍ ITI ସାର୍ଟିଫିକେଟ୍ ଥିବା ଦରକାର। କୋଉ ଟ୍ରେଡ୍ରେ ଆପଣଙ୍କର କ'ଣ ସାର୍ଟିଫିକେଟ୍ ଥିବା ଦରକାର ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଯେମିତିକି ITIର ଯେକୌଣସି ଯେଉଁ ଟ୍ରେଡ୍ ହରିକା ଅଛି, ଫିଲ୍ଟର, ୱେଲ୍ଡର, ଟର୍ନର, ମେକାନିଷ୍ଟ, ଇଲେକ୍ଟ୍ରିସିଆନ, କାର୍ପେଣ୍ଟର, ଏସବୁରେ ଯେଉଁ ସବୁ ଟ୍ରେଡ୍ ହରିକା ଅଛି ଆପଣ ଯେକୌଣସି ଟ୍ରେଡ୍ରେ ଯଦି କରିଥିବେ ITIର ସାର୍ଟିଫିକେଟ୍ ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଏଇଟା ରହିବ। ତାପରେ ଆପଣ କେମିତି କ'ଣ କୋଉ ଜିନିଷଟା ନ ହେଇଥିବା ଦରକାର ନା ଆପ୍ଲିକାଣ୍ଟ ଯେଉଁମାନେ ଏହାକୁ ଆପ୍ଲାଏ କରିବେ SSC ଅର୍ ITI ରେଜଲ୍ଟ ଆର୍ ଆୱାର୍ଟେଡ୍ ହେଇଥିବ, ମାନେ ସେମାନେ ଏଲିଜିବଲ୍ ଏଥିରେ ହେଇପାରିବେ ନାହିଁ। କି ଇଞ୍ଜିନିୟରିଂ ଗ୍ରାଜୁଏସନ୍ କରିଥିବେ, ଡିପ୍ଲୋମା ହୋଲ୍ଡର ଥିବେ, ଯେଉଁମାନେ ଇଞ୍ଜିନିୟରିଂ କରୁଥିବେ ସେମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଯେଉଁମାନେ ମେଡ଼ିକାଲ ଟିକେ ଡିଜାବିଲିଟି ହରିକା ଥିବେ ସେମାନେ ଟିକେ ଆପ୍ଲାଏ କରିବାକୁ ତାଙ୍କୁ ଟିକେ କଷ୍ଟ ହେବ। ତାପରେ ଆଉ କ'ଣ ଡିଟେଲ୍ସ ରହିବ ଟୋଟାଲି ଏଇ ଯେଉଁ ଦେଇଛି ଅଫିସିଆଲ ୱେବସାଇଟ୍ର ସେଇଟାରେ ହିଁ ମୁଁ ଦେଖିକି ଆପଣଙ୍କୁ ଜଣେଇ ଦେଉଛି। ଯେମିତିକି ଆଉ କ'ଣ ରହିବ ଏସବୁ ତ ପେମେଣ୍ଟଟା କଥା ମୁଁ ଆପଣଙ୍କୁ ଆଗକୁ କହୁଛି।
ତାପରେ ଆପଣଙ୍କର ଥିବ ରିଜର୍ଭେସନ ଫର୍ ଇକୋନୋମିକ୍ସ ୱିକର ସେକ୍ସନରେ ଆପଣ ଯଦି ଥିବେ ବା 8 ଲକ୍ଷରୁ ବର୍ଷିକ କମ୍ ହେଇଥିବେ ତାହେଲେ ହିଁ ଆପ୍ଲାଏ କରିପାରିବେ। ତାଠୁ ଅଧିକା ହେଲେ ଆପଣ ଆପ୍ଲାଏ କରିପାରିବେନି। ଏଠାରେ ଓବିସିର ନନ୍ NCL ବା ନନ୍ କ୍ରିମିଲିୟରରେ ଆପଣଙ୍କ ହେଇଥିବା ଦରକାର, ତାହେଲେ ଆପଣଙ୍କୁ ପ୍ରଫିଟ୍ ରହିବ, ଆପଣ ଆପ୍ଲାଏ କରିପାରିବେ। ତାପରେ ଆଉ କ'ଣ ରହିବ, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ପ୍ୟାରେଣ୍ଟସ୍ଙ୍କର ହଉ ଭ୍ୟାଲିଡିଟି ଥିବା ଦରକାର। ଯଦି ଭ୍ୟାଲିଡିଟି ନଥିବ ତାହେଲେ ଆପଣ ଆପ୍ଲାଏ କରିବାକୁ ଆପଣଙ୍କୁ କଷ୍ଟ ହେବ। SC ST OBC EWS ପିଲାମାନଙ୍କର ତାଙ୍କ ସାର୍ଟିଫିକେଟ୍ ମଧ୍ୟ ଅପଡେଟ୍ ଥିବା ଦରକାର। ତାପରେ ଚାଲନ୍ତୁ ଜାଣିବା ପେମେଣ୍ଟ ଷ୍ଟ୍ରକ୍ଚର କ'ଣ ରହିବ ନା ସମସ୍ତଙ୍କ ପାଇଁ ମାନେ ଫ୍ରି ରହିବ। SC ST PWD ଓମେନ୍ ମାନଙ୍କ ପାଇଁ ଟୋଟାଲି ଫ୍ରି ରହିବ। ତାପରେ ଆମର ଜେନେରାଲ ଆଉ OBC ପିଲାମାନଙ୍କ ପାଇଁ 100 ଟଙ୍କା ବାସ୍ ରହିବ, ଆଉ ଅଧିକା ରହିବ ନାହିଁ, ଯାହାକି ନନ୍ ରିଫଣ୍ଡେବଲ୍ ରହିବ। ଏଇଟା ତ ଆପଣଙ୍କର ଅଫିସିଆଲ ୱେବସାଇଟ୍ର ଲିଙ୍କର ଦେଇଛି। ଆପଣ ପେମେଣ୍ଟ କେମିତି କରିବେ ନା ଡେବିଟ୍ କାର୍ଡ଼ ହଉ କ୍ରେଡିଟ୍ କାର୍ଡ଼ ହଉ କି UPI ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। UPIଟା ସୁବିଧା ଆପଣଙ୍କୁ ହେବ, କିଛି ଅସୁବିଧା ହେବ ନାହିଁ। ତାର ମେଡ଼ିକାଲ ଫିଟନେସ୍ର ଆମେ ଡିଟେଲ୍ସ ଜାଣିଦେବା। ମେଡ଼ିକାଲ ଫିଟନେସ୍ ବା ଫିଜିକାଲ ଷ୍ଟାଣ୍ଡାର୍ଡ଼ର କ'ଣ ରହିବା ଦରକାର, ଫିଲ୍ଟରରେ ମିନିମମ୍ ପ୍ରମିସିବିଲିଟି ଡିଜାବିଲିଟି ଏଇ ସେକ୍ସନରେ ଆପଣ ଥିବା ଦରକାର, ଆଠୁ ଅଧିକା ନଥିବା ଯେମିତି ଦରକାର। ୱେଲ୍ଡରରେ ମଧ୍ୟ ଏଇଆ ଦରକାର। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡିଟେଲ୍ସଟା, ଆପଣ ଭିଡ଼ିଓ ପଜ୍ କରିକି ଆପଣ ଯେଉଁ ଟ୍ରେଡ଼ରେ ଥିବେ ତା ଡିଟେଲ୍ସଟା ମଧ୍ୟ ଏଇଥିରୁ ଦେଖିଦେଇପାରିବେ। ତାର ଟ୍ରେନିଂ ପିରିୟଡ଼ଟା କ'ଣ ରହିବ ତା ବିଷୟରେ ଆଲୋଚନା କରିବା। ଏଥିରେ ଲେଖା ଅଛି ଯେ Selected applicant shall undergo apprenticeship training as per the extent rule। ଆପଣଙ୍କର ରୁଲ୍ ହିସାବରେ ଆପଣଙ୍କୁ ଟ୍ରେନିଂ ପିରିୟଡ଼ ଆପଣଙ୍କର ରହିବ, ଆଉ ଆପଣଙ୍କର ଏଥିରେ ମଧ୍ୟ ଷ୍ଟାଇପେଣ୍ଡ ମଧ୍ୟ ମିଳିବ ଆପଣଙ୍କୁ। ସିଲେକ୍ସନ୍ ଆପଣ କେମିତି ନେଇପାରିବେ ନା ସିଲେକ୍ସନ୍ ନେବାକୁ ହେଲେ ଆପଣ ଫାଇନାଲ ମେରିଟ୍ ଲିଷ୍ଟକୁ ଆପଣ ଆପ୍ଲାଏ ଯେଉଁ କରିସାରିବେ, ଆପଣଙ୍କର ସାର୍ଟିଫିକେଟ୍ ହେରିକା ଦେଇସାରିଲା ପରେ ଆପଣ ଯେମିତି 50%ରୁ ମିନିମମ୍ ମାର୍କ ଆପଣଙ୍କର ଥିବ, ଯେଉଁମାନଙ୍କର ଭଲ ମାର୍କ ଥିବ ସେମାନଙ୍କ ପାଇଁ ସୁବିଧା ଟିକେ ହେବ। ତାପରେ ଆପଣଙ୍କର ଏଥିରେ କୌଣସି ଏକ୍ଜାମ ମଧ୍ୟ ରହିବ ନାହିଁ, ଓନ୍ଲି କି ଭାଇବା ହେରିକା ରହିବ ନାହିଁ। ଏଇଟା କମ୍ପ୍ଲିଟଲି ସିଲେକ୍ସନ୍ ଯେଉଁଟା ହେବ ମାନେ ଆପଣଙ୍କର ମାର୍କ ବେସିସ୍ରେ ହିଁ ଆପଣଙ୍କର ହେବ। ତାପରେ ଆଉ ଡିଟେଲ୍ସ କ'ଣ ରହିବ, ଆପ୍ଲିକେସନ୍ କେମିତି କ'ଣ ଫିଲ୍ କରିବେ, ଅନଲାଇନ୍ ମାଧ୍ୟମରେ ଆପଣ ଫିଲ୍ କରିବେ www.rrcpbs.org.in। ଏଇଟା ହେଲା ଅଫିସିଆଲ ୱେବସାଇଟ୍ ଲିଙ୍କ। ମୁଁ ବାରମ୍ବାର ଆପଣଙ୍କୁ ଜଣାଇବାର କାରଣ ଆପଣ ଅଫିସିଆଲ ୱେବସାଇଟ୍ଟାକୁ ଭୁଲରେ ଯିବେନି କୌଣସି ଅଲଗା ୱେବସାଇଟ୍କୁ, କାରଣ ଆଜିକାଲିକା ଟାଇମ୍ରେ ଯେଉଁ ସବୁ ଭୁଲଭାଲ ସବୁ ୱେବସାଇଟ୍ ଆସୁଛି ସେଥିରେ ଯେମିତି କ୍ଲିକ୍ ଆପଣ ନ କରିକି ଭୁଲଭାଲ ଜାଗାକୁ ନ ଯାଇକି ହଇରାଣ ଯେମିତି ନ ହୁଅନ୍ତୁ। ତାପରେ କ'ଣ ଆପଣଙ୍କର ଆଉ କ'ଣ ଏସେନ୍ସିଆଲ ଡକୁମେଣ୍ଟ ହରିକା ଥିବ, ଆପଣଙ୍କର ଡିଟେଲ୍ସ ହରିକା ଯେମିତି ଦେବେ, ତାର କୋଉ ଟ୍ରେଡ୍ ଦେବେ, ଆଧାର ନମ୍ବର ହରିକା ଦେବେ, ମାର୍କ ଦେବେ। ତାପରେ କୋଉ ଚଏସ୍ରେ ଆପଣ କାମ କରିବାକୁ ଚାହିଁବେ ବା ଆପ୍ରେଣ୍ଟିସ୍ କରିବାକୁ ଚାହିଁବେ ସେଇଟା ଦେବେ। ଡିଭିଜନ ହିସାବରେ ମଧ୍ୟ ଆପଣଙ୍କର ଦେବେ। ତାପରେ ଏସବୁ ତ ଡିଟେଲ୍ସ ରହିଲା। ତାର ଡକୁମେଣ୍ଟ କ'ଣ ଦରକାର ରହିବ, ଆପଣଙ୍କର ସଫ୍ଟ କପି ରହିବ, ଫଟୋଗ୍ରାଫର ସିଗ୍ନେଚର ମଧ୍ୟ ଆପଣଙ୍କର ଦରକାର ରହିବ। ଏସବୁ ଆଉ ଡକୁମେଣ୍ଟ ରହିଲା, ମାର୍କସିଟ୍ର ଡକୁମେଣ୍ଟ ରହିଥିବ ଯେମିତି 10th ମାର୍କ, ତାପରେ ଆଉ ଆପଣଙ୍କର ITIର ଯେଉଁ ସାର୍ଟିଫିକେଟ୍ ହରିକା, ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହରିକା ଲାଗିବ, ଇନକମ୍ ସାର୍ଟିଫିକେଟ୍ ଲାଗିବ, ଡିଜାବିଲିଟି ଯଦି ଥିବେ ଆପଣ ଡିଜାବିଲିଟି ସାର୍ଟିଫିକେଟ୍, ଆଉ ଯଦି ଆପଣ ସର୍ଭିସ୍ ଏରିଆ କରିଥିବେ ସେ ସାର୍ଟିଫିକେଟ୍। ଆଉ କ'ଣ ରହିବ, ଫିସ୍ ତ ଆପଣ ପେମେଣ୍ଟ କରିବେ ଅନଲାଇନ୍ ମାଧ୍ୟମରେ, ଆଉ ଆପଣଙ୍କର ଟ୍ରେନିଂରେ ମଧ୍ୟ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ଆଉ ଏଇଟା ହେଲା ଗୁରୁତ୍ୱପୂର୍ଣ୍ଣ କଥା, କ'ଣ କଲେ ଯଦି ଆପଣ କ'ଣ ଭୁଲ ଯଦି କରିବେ ତାହେଲେ କେମିତି ରିଜେକ୍ସନ୍ ଯଦି ହେଇଯିବ ତାହେଲେ ଆପଣଙ୍କୁ ହଇରାଣ ପଡ଼ିବ, ତାହା ପ୍ରତି ଆପଣ ଧ୍ୟାନ ଦେବେ। ଆପଣ ସିଗ୍ନେଚରଟା ଆଉ ଫଟୋକପିଟା ଭଲସେ ଆପଣ ସ୍କାନ୍ କରିକି ଦେବେ। ତାପରେ ସାର୍ଟିଫିକେଟ୍ ତିକ ଭଲସେ ଦେବେ। ଏସବୁ ରାଇଟ୍ ଚିହ୍ନ ଦେଇଦେଉଛି ଯେଉଁଗୁଡ଼ାକ ସେଇଟାକୁ ବାଗେଇକି ରଖିବେ। ଆଉ ଏଜ୍ଟା ଯେମିତିକି ଏଜ୍ କ୍ରାଇଟେରିଆ ବି ବହୁତ ଧ୍ୟାନପୂର୍ଣ୍ଣ ଭାବରେ ଆପଣଙ୍କର ଏଜ୍ ଭିତରେ ହିଁ ଆପଣ ଆପ୍ଲାଏ କରିବେ। ଆଉ ଏମିତି ଭାବିବେ ନାହିଁ ଯେ ନାଇଁ ମୁଁ ଆପ୍ଲାଏ କରିଦେଉଛି କାଳେ ହେଇଯିବ, ସେ ଜିନିଷ ହେଇପାରିବ ନାହିଁ। ତାପରେ ପେମେଣ୍ଟଟାକୁ ଠିକ୍ସେ ମଧ୍ୟ କରିବେ।
तापर ये सब तो डिटेल्स तिक रहिबो डेट ऑफ बर्थ जेमति कि देइछि से हिसाब रे आपण अप्लाई करि परिबे। तापर ट्रेनिंग आपणकर एक्ट 1961 हिसाब रे आपण आपणकर जो ट्रेनिंग टा अछि सेटा हबो। तापर टेस्ट एंड ग्रेड ऑफ सर्टिफिकेट आपणकर सइला परे आपणको सर्टिफिकेट हरिका दिया जिवो। इंपोर्टेंट इंस्ट्रक्शन जदि आउ किछि पढिया चाहछन तले वीडियो पॉज करके आपण मध्य पढि परिबे। ये सब रहा इंपोर्टेंट एडवाइस दिया सरी जाइए एटा पढ़ी देबे जदि दरकार आपन रोची। तापर डिटेल्स आपन को ये देखे दउची को जगह कौन रोची मंचेश्वर भुवनेश्वर रे आपनकर रहइबो को बैकअप वैकेंसी गुराक अछि। कैरेज रिपेयर वर्कशॉप रहइबो भुवनेश्वर मंचेश्वर रे देखि दियंतु एटा डिटेल्स आपनकर रहइबो टोटल रहइबो 200 टा यूआर पई 78 एससी पई 32 टा एसटी पई 16 टा ओबीसी पई 54 टा ईडब्ल्यूएस का पई 20 टा आउ ईएसएम पई 5 टा पीडब्ल्यूडी पई 7 टा। तापर इलेक्ट्रॉनिक डिपार्टमेंट रे मध्य एतिकटा वैकेंसी रहइबो वीडियो पॉज करके मध्य आपण देखि परिबे। आरजीडीए डीए डिवीजन ने ये सब रहइबो इंजीनियरिंग डिपार्टमेंट रे आपणकर एगुरा सब रहइबो स्लो रे मध्य आपण स्क्रॉल करी देखै दउची आपण देखि दियंतु एटा। तारे मेडिकल डिपार्टमेंट रे मध्य आपणकर रहइबो इंजीनियरिंग डिपार्टमेंट खोर्धा रोड डिवीजन ने आपणकर एटा रहइबो। मेन खोर्धा आउ संबलपुर भुवनेश्वर ए सब रे आपणकर रहइबो कारण हमर ईस्ट कोस्ट रेलवे ना सेति पई आपणकर ईस्ट कोस्ट रे ही आपणकर रहइबो। ए तो थिला सब दियो डिटेल्स दिको एटा गवर्नमेंट रो जोटा आछि ऑफिशियल वेबसाइट रो पीडीएफ मु सही थ्रू ही आपन को बुझे देके कहि दउची निज मन को किछि कहू नै जहाँ गवर्नमेंट रो रूल हिसाब रे आछि मु से ही आपन को जणाउची। जदि वीडियो को भल लागुथो वीडियोटा ताहले लाइक शेयर सब्सक्राइब करिया भूलिबे नै नुआ करी आस्तिले चैनल को सब्सक्राइब करी बेल आइकन को प्रेस करी रखिबे जहाँ द्वारा नुआ नुआ अपडेट म आपन को पठेबी। एटा बहुत बड़ा अपॉर्चुनिटी एटा को हाथ छडा करंतु नै जदि आपन 10th पास करिथिबे आउ आपन घर पाखरे आईटीआई रे सर्टिफिकेट थिबो जदि आपन अलगा किछि काम मध्य करूथिबे ताहले मध्य एथरा अप्लाई करिकि चांस टा नियंतु कारण गवर्नमेंट रो एप्रेंटिस करिवाटा बहुत भाग्यवान कथा। ता पुणी रेलवे रे आपन आगो को मध्य सुविधा सब मिलिबो। तेणु करी जदि नुआ करी चैनल को आस्ते ता लाइक शेयर करिया सब्सक्राइब करिया को भूलिबे नै। रहउची जय जगन्नाथ।